हेलो माय सोशल मीडिया फैमिली आउ सब केमिति अछंती मु तो भल अच्छी आशा करछि आपण माने भी भल थिबो। ए होछि 26 जनवरी रो व्यू ड्यूटी रो टाइम मिल नथिला बोली वीडियो को पोस्ट कर नथले। देखंतु मु कोन कैप्चर करछि मो मोबाइल रे। ड्यूटी स्टार्ट नवा पूर्व मु जाइथिली ग्राउंड को अर्ली मॉर्निंग रे एते सारा फोक पडुथला। देखंतु किछि भी देखा जाउनी चारि साइड रे। एमिति डेकोरेशन हेतिला स्टेज ଆଉ ଆପଣଙ୍କର ସେଇ ସାଇଡ଼୍ରେ କେମିତି କ'ଣ ହେଇଥିଲା। ଏଇଟା ହେଉଛି ଆମ ସେଲ୍ଫି ପଏଣ୍ଟ। ଏଇଠି ମିଶିଗଲେ ଆମର କଲିଗ୍ସ ମାନେ ତାଙ୍କ ସହ ଟିକେ ଫଟୋଗ୍ରାଫ ଭିଡ଼ିଓ ଟିକେ କରିଦେଲି। ଦେନ୍ ମୁଁ ରିଟର୍ନ ପଳେଇ ଆସିଲି ମୋ ଡ୍ୟୁଟି ପ୍ଲେସ୍କୁ। ସେଠି ଦେଖିଲି କ୍ୟାଡେଟ୍ସ ମାନେ ଯାଉଛନ୍ତି, ଏନସିସି କ୍ୟାଡେଟ୍ସ ମାନେ ବହୁତ ଥଣ୍ଡାରେ ସେମାନେ ଯାଉଛନ୍ତି। ରୋड ସାଇଡ଼୍ରେ ଛୋଟିଆ ଗୋଟେ ସପ୍ ଥିଲା ଯେଉଁଠିକି ଏଇ ଅଙ୍କଲ ଜଣଙ୍କ ସକାଳୁ ସକାଳୁ ଝଣ୍ଡା ଆଉ ବହୁତ ସାରା ବ୍ରେଜ୍ ବିକୁଥିଲେ। କହିଲେ ଦେଖି ଏ ପ୍ଲେସ୍ର ନାଁ କ'ଣ? ବ୍ରହ୍ମପୁରିଆ ତ ନିଶ୍ଚିତ ଜାଣିଥିବେ, କମେଣ୍ଟରେ କହିବେ। ମୁଁ ଏଣ୍ଟ୍ରି କରିଥିଲି ଯେତେବେଳେ ଡ୍ରିଲ୍ର ଏଣ୍ଡିଂ ଥିଲା। ତ ଟିକେ ଭ୍ୟୁଜ୍ ଆସିଛି ଦେଖନ୍ତୁ। ସେଠାରେ ଦେଖାଇଗଲା ଆମର ଗୁରୁଜୀଙ୍କ ସାଙ୍ଗରେ ସୀମାଞ୍ଚଳ ବାରିକ ସାର୍ଙ୍କ ସାଙ୍ଗରେ ଲିଜା ଆଉ ମୁଁ ଫଟୋସ୍ ନେଲୁ। ଦେନ୍ ଆଉ ଥରେ ପୁଣି ଦେଖାହେଲା କଲିଗ୍ସ ମାନଙ୍କ ସହିତ ଆଉ ସାର୍ମାନଙ୍କ ସହିତ। ସେମାନେ ବି ସେଇଠିର ଷ୍ଟୁଡେଣ୍ଟ, ସେଇଥିପାଇଁ ବୋଲିକି ମିଶିକି ସବୁ ଫଟୋ ଟିକେ କାଢ଼ିଦେଲୁ। ଏଇଠି ଆମ ସାନ ଭାଇ ବି ଆସିଥିଲା, ତା ସାଙ୍ଗରେ ବି ଫଟୋ ନେଲୁ ଆଉ ସାର୍ଙ୍କ ସାଙ୍ଗରେ ବି ନେଲି। ଦେନ୍ ଡ୍ରିଲ୍ର ସମାପ୍ତି ପରେ ଥିଲା କଲଚରାଲ୍ ପ୍ରୋଗ୍ରାମ୍ ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ କେମିତି କ'ଣ ଥିଲା। ମୁଁ ତ ଆଉ ରହିଲିନି, ଜଲ୍ଦି ପଳେଇଲି। ଟିକେ ଯାଇଥିବା କାରଣରୁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲା। ମୋର ଡ୍ୟୁଟି କ୍ଲୋଜ୍ ହେଇଥିଲା, ମୁଁ ଘରକୁ ଚାଲି ଆସିଥିଲି। ଦେନ୍ ଦିନରେ ରେଷ୍ଟ କରିକି ବାହାରି ପଡ଼ିଥିଲୁ ବୁଲିବା ପାଇଁ ଆଈଙ୍କ ଘରକୁ। ବାଏ ବାଏ, ଆଉ ଭିଡ଼ିଓ ବନେଇନି। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓସ୍। ବାଏ।